ଧାନ ଫସଲରେ ହଳଦିଆ କାଣ୍ଡବିନ୍ଧା ପୋକ। ହଳଦିଆ କାଣ୍ଡବିନ୍ଧା ପୋକ ସାଧାରଣତଃ ଖରିଫ ଓ ଡାଳୁଅ ଧାନ ଫସଲର ଏକ ମୁଖ୍ୟ ଅନିଷ୍ଟକାରୀ ପୋକ। ଏହି ପୋକ ଖରିଫ ଧାନ ଫସଲରେ ଜୁଲାଇ ମାସରୁ ଆରମ୍ଭ ହୋଇ ଅକ୍ଟୋବର ଓ ନଭେମ୍ବର ମାସରେ ବହୁଳ ମାତ୍ରାରେ କ୍ଷତି ଘଟାଉଥିବା ସ୍ଥଳେ ଡାଳୁଅ ଧାନ ଫସଲରେ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ମାସରୁ ଆରମ୍ଭ ହୋଇ ଏପ୍ରିଲ ମାସର ତୃତୀୟ ସପ୍ତାହ ମଧ୍ୟରେ ଅଧିକ ପରିମାଣରେ କ୍ଷତି ଘଟାଇଥାଏ। 36 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ହେଲେ ଏହି ପୋକର ସଂକ୍ରମଣ କମିଯାଏ। ମାତ୍ର ଅଧିକ ଶୀତ ହେଇ ବାୟୁମଣ୍ଡଳର ତାପମାତ୍ରା ଯଦି 14 ଡିଗ୍ରୀ ସେଲସିୟସରୁ କମ୍ ଏବଂ ମାଟିର ଉତ୍ତାପ 18 ଡିଗ୍ରୀ ସେଲସିୟସରୁ କମ୍ ହୁଏ, ତାହେଲେ ଏହା ଶୀତସୁପ୍ତ ଅବସ୍ଥାକୁ ଚାଲିଯାଏ ଓ ପୁଣି ଉପଯୁକ୍ତ ଉତ୍ତାପ ପାଇଲେ ବାହାରକୁ ବାହାରେ। ପୂର୍ଣ୍ଣାଙ୍ଗ ମାଇକୀଟର ରଙ୍ଗ ନଡ଼ା ବର୍ଣ୍ଣର ଏବଂ ଉଭୟ ଆଗ ଡେଣାରେ ଗୋଟିଏ ଲେଖାଏଁ କଳା ଟୀକା ଚିହ୍ନ ଥାଏ। ମାଇପୋକ ପତ୍ରର ଅଗ୍ରଭାଗରେ ମେଞ୍ଚା ମେଞ୍ଚା ଅଣ୍ଡା ଦେଇ ଏଗୁଡ଼ିକୁ ସରୁ ଲୋମ ଦ୍ୱାରା ଘୋଡ଼େଇ ଦିଏ। ପ୍ରତି ମେଞ୍ଚାରେ 50ରୁ 200ଟି ଅଣ୍ଡା ଥାଏ ଏବଂ ଏଗୁଡ଼ିକ 5ରୁ 8 ଦିନ ମଧ୍ୟରେ ଫୁଟି ଶୁକ ବାହାରେ। ଶୁକଗୁଡ଼ିକ କାଣ୍ଡର ଗଣ୍ଠି ନିକଟରେ ଛିଦ୍ର କରି ଭିତରକୁ ପ୍ରବେଶ କରେ ଓ କାଣ୍ଡ ମଧ୍ୟରେ ଥିବା ନରମ ତନ୍ତୁକୁ ଖାଇ ବଞ୍ଚେ। ଶୁକର ମୁଣ୍ଡ ଛୋଟ ଓ କମଳା ରଙ୍ଗର, ଦେହର ରଙ୍ଗ ଈଷତ୍ ହଳଦିଆ। ଏହି ଶୁକଗୁଡ଼ିକ କାଣ୍ଡ ମଧ୍ୟରେ ନରମ ତନ୍ତୁକୁ ଖାଇଦେବା ଫଳରେ କାଣ୍ଡ ମଧ୍ୟ ଦେଇ ଜଳ ଓ ପୋଷକ ପରିବହନ ବାଧାପ୍ରାପ୍ତ ହୋଇ ଧାନଗଛର ମଞ୍ଜ ଶୁଖିଯାଏ। ଏହାକୁ ମଲା ମଞ୍ଜ ବା ମଞ୍ଜ କିଳା କୁହାଯାଏ। ହାତରେ ଟାଣିଲେ ମଲା ମଞ୍ଜ ପତ୍ର ସହଜରେ ବାହାରି ଆସେ। ପିଲ ଅବସ୍ଥାରେ ଏବଂ କେଣ୍ଡା ଅବସ୍ଥାରେ ଏହି ପୋକ ଆକ୍ରମଣ ଦ୍ୱାରା ଧାନ ଫସଲରେ ବହୁଳ ମାତ୍ରାରେ କ୍ଷତି ଘଟିଥାଏ। ଧାନ କେଣ୍ଡା ବାହାରିବା ସମୟରେ ଏହି ପୋକର ପ୍ରାଦୁର୍ଭାବ ଖୁବ୍ ବେଶୀ ହୋଇଥାଏ। କେଣ୍ଡା ଅବସ୍ଥାରେ ଏ ପୋକ ଆକ୍ରମଣ କଲେ ଧଳା କେଣ୍ଡା ଅଥବା ବଗପଖିଆ କେଣ୍ଡା ବାହାରେ ଓ ଧାନଗୁଡ଼ିକ ସବୁ ନଷ୍ଟ ହୋଇଯାଏ। ହଳଦିଆ କାଣ୍ଡବିନ୍ଧା ପୋକକୁ ପ୍ରତିହତ କରିବା ପାଇଁ ଏକର ପ୍ରତି 4 କେଜି କ୍ଲୋରାଣ୍ଟ୍ରାନିଲିପ୍ରୋଲ 0.4 ଶତକଡ଼ା ଦାନାଦାର ପ୍ରୟୋଗ କରନ୍ତୁ କିମ୍ବା 400 ମିଲିଲିଟର ଫିପ୍ରୋନିଲ୍ 5 ଶତକଡ଼ା ଏସ୍ସି କିମ୍ବା ପ୍ରୋଫେନୋଫସ୍ 50 ଶତକଡ଼ା ଇସି 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।